ତଦନ୍ତରେ ଆସିବ ସ୍ୱଚ୍ଛତା କାରଣ କ୍ୟାପିଟାଲ ଥାନାରେ ଉଦ୍ଘାଟିତ ହୋଇଛି ଇଣ୍ଟ୍ରୋଗେସନ ଏକ୍ଜାମିନେସନ ସେଲ୍ ତିନୋଟି ସେଲ୍କୁ ଉଦ୍ଘାଟନ କରିଛନ୍ତି ପୁଲିସ୍ କମିଶନର ୱାଇଭି ଖୁରାନିଆ ଏହି ସେଲ୍ ଉଦ୍ଘାଟନ ହେବା ପରେ ଏଣିକି ଥାନାରେ କରାଯିବ ଅଡିଓ ଭିଡ଼ିଓର ବୟାନ ରେକର୍ଡ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ଇଣ୍ଟ୍ରୋଗେସନ ଏକ୍ଜାମିନେସନ ସେଲ୍ ଖୋଲାଯାଇଛି ବୋଲି କହିଛନ୍ତି ପୁଲିସ୍ କମିଶନର ଏଣିକି ତଦନ୍ତରେ ଆସିବ ସ୍ୱଚ୍ଛତା କାରଣ କ୍ୟାପିଟାଲ ଥାନାରେ ଉଦ୍ଘାଟିତ ହୋଇଛି ଇଣ୍ଟ୍ରୋଗେସନ ଏକ୍ଜାମିନେସନ ସେଲ୍ ତିନୋଟି ସେଲ୍କୁ ଉଦ୍ଘାଟନ କରିଛନ୍ତି ପୁଲିସ୍ କମିଶନର ୱାଇଭି ଖୁରାନିଆ ଏହି ସେଲ୍ ଉଦ୍ଘାଟନ ହେବା ପରେ ଏଣିକି ଥାନାରେ କରାଯିବ ଅଡିଓ ଭିଡ଼ିଓର ବୟାନ ରେକର୍ଡ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ଇଣ୍ଟ୍ରୋଗେସନ ଏକ୍ଜାମିନେସନ ସେଲ୍ ଖୋଲାଯାଇଛି ବୋଲି କହିଛନ୍ତି ପୁଲିସ୍ କମିଶନର ତଦନ୍ତରେ ଆସିବ ସ୍ୱଚ୍ଛତା ତିନୋଟି ସେଲ୍କୁ ଉଦ୍ଘାଟନ କରିଛନ୍ତି ପୁଲିସ୍ କମିଶନର ୱାଇଭି ଖୁରାନିଆ କ୍ୟାପିଟାଲ ଥାନାରେ ଉଦ୍ଘାଟିତ ହୋଇଛି ଇଣ୍ଟ୍ରୋଗ୍ରେସନ ଏକ୍ଜାମିନେସନ ସେଲ୍ ଏଣେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା କ୍ୟାପିଟାଲ ଥାନାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ସୁମନ୍ତ ଗୋଟିଏ ଖୁସି ଖବର ବୋଲି ଆମେ କହିପାରିବା ସ୍ୱଚ୍ଛତା ଆସିବ ତଦନ୍ତରେ କ'ଣ ରହିଛି ପୂରା ପ୍ରକ୍ରିୟା ଏବଂ ଯେଉଁ ଇଣ୍ଟ୍ରୋଗ୍ରେସନ ଏକ୍ଜାମିନେସନ ସେଲ୍ ଖୋଲାଯାଇଛି ତାହା କିଭଳି ଭାବେ କାର୍ଯ୍ୟକାରୀ ହୋଇଛି ପୂରା ସବିଶେଷ ସୂଚନା ଜାଣିବାକୁ ଚାହିଁବୁ ସେ ପୀଡ଼ିତା ହୁଅନ୍ତୁ ସାକ୍ଷୀ ହୁଅନ୍ତୁ କିମ୍ବା ଅପରାଧୀ ହୁଅନ୍ତୁ ଏମାନଙ୍କୁ ଇଣ୍ଟ୍ରୋଗେଟ୍ କରିବ ପୋଲିସ ଏବଂ ଯେଉଁମାନେ ଇନକ୍ୱାରି କରିବା ପାଇଁ ଚାହିଁବେ ବା ତଦନ୍ତରେ ସହାୟତା କରିବା ପାଇଁ ଚାହିଁବେ ସେମାନେ ଆସିବେ ଏଇଠାକୁ ଆଉ ଇଏ ହେଉଛି ତାର ପରିବେଶ ଚିତ୍ର ଦେଖୁଛନ୍ତି ତିନୋଟି ଚାମ୍ବର କରାଯାଇଛି ଯେଉଁଠି ଲାଗିଛି ଆଇଟି ଏକ୍ସପର୍ଟ ବସିଛନ୍ତି ପୋଲିସ ବସିଛନ୍ତି ଏବଂ ଏହି ଆଧାରରେ ହେବ ଇନକ୍ୱାରି ଆମେ ପ୍ରଥମେ ଚାହିଁବୁ ଆଇଟି ଏକ୍ସପର୍ଟଙ୍କୁ କହିବି ଯେ ଜୁମ୍ ଇନ୍ କରିବା ପାଇଁ ଆଉ ଅଡିଓ ମଧ୍ୟ ରେକର୍ଡିଂ କରାଯାଉଛି ଜୁମ୍ ଇନ୍ ମାଧ୍ୟମରେ ପ୍ରକୃତରେ ଫେସିଆଲ ଏକ୍ସପ୍ରେସନରୁ ବୁଝା ପଡ଼ିଯିବ ଜଣେ ଆକ୍ୟୁଜ୍ ବା ଜଣେ ପୀଡ଼ିତା ମିଛ କହୁଛନ୍ତି କି ସତ କହୁଛନ୍ତି ତାଙ୍କର ଆଇ ମଧ୍ୟ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଆପଣ ଯେ କିଭଳି ଭାବରେ ଏ ଚିତ୍ର ବୟାନ କରୁଛି ଯେ ପ୍ରକୃତରେ ଏ ଘଟଣା କେତେ ସତ କି କେତେ ମିଛ ସେଥିପାଇଁ ମଧ୍ୟ ଏ ସେଲ୍ ଖୋଲାଯାଇଛି ଏ ସେଲ୍ ମାଧ୍ୟମରେ ଜଣେ ଅପରାଧୀ ଜଣେ ସାକ୍ଷୀ ଯଦି ମିଛ କହୁଥିବେ ଏ ମଧ୍ୟ ଧରା ପଡ଼ିଯିବ ଫେସିଆଲ ଏକ୍ସପ୍ରେସନରୁ ଏପଟେ ମଧ୍ୟ ଆଇଟି ଏକ୍ସପର୍ଟ ବସିଛନ୍ତି ସେଟା ଟିକେ ଚେଞ୍ଜ କରିବେ କାରଣ କେଉଁ ଆଧାରରେ କରାଯାଉଛି ଇଣ୍ଟ୍ରୋଗେଟ୍ ଦେଖନ୍ତୁ ତିନୋଟି ଚାମ୍ବର ରହିଛି ଯେ ଇଣ୍ଟ୍ରୋଗେଟ୍ରେ ବସିଛନ୍ତି ଆମେ ପ୍ରଥମେ ଇଣ୍ଟ୍ରୋଗେଟ୍କୁ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଇଣ୍ଟ୍ରୋଗେଟ୍ ଚାଲିଛି ଆଉ କୋଶ୍ଚିନ୍ ପଚରା ଚାଲିଛି ଯେଉଁମାନେ ଇଣ୍ଟ୍ରୋଗେଟ୍ କରୁଛନ୍ତି ତାଙ୍କୁ ପ୍ରଥମେ ଟିକେ ଆମେ ସେଠିକି ଯିବା କିନ୍ତୁ ଆମେ ପଚାରି ବୁଝିନେବା କ'ଣ ରହିଛି ପ୍ରତିକ୍ରିୟା ସାର୍ କେତେ ସ୍ୱଚ୍ଛତା ଆସିବ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଉଦ୍ୟମ କରାଯାଇଛି ଅପରାଧ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ଅପରାଧ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ବୋଲି ଆମର ଏଇ ଏକ୍ଜାମିନେସନ ସେଲ୍ ଅଛି ଏବଂ ଏଇ ଏକ୍ଜାମିନେସନ ସେଲ୍ରେ ଆମର ମୁଖ୍ୟତଃ ଆମର ହ୍ୟୁମାନ ମାନବାଧିକାର ପାଇଁ ଯେଉଁଟା କୁହାହେଉଛି ଯେ ମାନବାଧିକାରକୁ ଉଲ୍ଲଂଘନ କରାହେଉଛି ବୋଲି ସେଥିପାଇଁ ବୋଲି ଆମେ ତାଙ୍କର ଲିଗାଲ ଆଡ଼ଭୋକେଟ୍ ଏବଂ ତାଙ୍କର ରିଲେସନ୍ ସେ ପ୍ରଥମ ଚାମ୍ବରରେ ରହିବେ ସେକେଣ୍ଡ ଥର କୁହାଯାଏ ପୋଲିସ ଥାର୍ଡ ଡିଗ୍ରୀ କରୁଛି ମିଛ କହୁଛି ଭୁଆଁ ବୁଲାଉଛି ପ୍ରକୃତରେ କ'ଣ ସ୍ୱଚ୍ଛତା ଆସିବ ଏଥିରେ ଆମେ ସେଇ ସ୍ୱଚ୍ଛତା ଆଣିବା ପାଇଁ ବୋଲି ଆମେ ପ୍ରଥମ ଚାମ୍ବରରେ ଆମର ପ୍ରଥମ ଚାମ୍ବରରେ ରହିଛି ଆମର ଯିଏ ଇଣ୍ଟରଗ୍ରେଟର ରହୁ ଆମର ପ୍ରଥମ ଚାମ୍ବର ଆମର ପ୍ରଥମ ଚାମ୍ବରରେ ଆମର ଆଡ଼ଭୋକେଟ୍ ରହୁଛନ୍ତି ଏବଂ ତାଙ୍କର ରିଲେସନ୍ ଏବଂ ତାଙ୍କର ରିଲେସନ୍ ରହୁଛନ୍ତି ଯେଉଁଥିପାଇଁ କି ସେମାନେ ଦେଖିପାରିବେ ଯେ ତାଙ୍କ ଇଣ୍ଟରଗ୍ରେସନ ସମୟରେ ତାଙ୍କୁ କିଛି ଥାର୍ଡ ଡିଗ୍ରୀ ଦିଆହେଉଛି ନା ସେମିତି କିଛି ଅନ୍ୟ କିଛି ଉଲ୍ଲଂଘନ କରାହେଉଛି ଏଠି ଆଇଟି ଏକ୍ସପର୍ଟ ଅଛନ୍ତି ଆଇଟି ଏକ୍ସପର୍ଟଙ୍କ ମତ ନେବା ସାର୍ ଯେହେତୁ ଜଣେ ଇଣ୍ଟରଗ୍ରେଟର ଏଠି ବସିଛନ୍ତି କୋଶ୍ଚିନ୍ ପଚରାଯାଉଛି ତୃତୀୟ ନମ୍ବର ରୁମ୍ରେ ରହିଛନ୍ତି ତାଙ୍କର ପରିବାର ସମ୍ପର୍କୀୟ ଆଡ଼ଭୋକେଟ୍ ପ୍ରକୃତରେ ଏ ଯେଉଁ ବୟାନ ବଦଳାଇବାରେ ଏଇଠି ଆଇଟି ଏକ୍ସପର୍ଟଙ୍କର ଭୂମିକା କ'ଣ ରହିବ ବୟାନ ରେକର୍ଡ କରିବାରେ ଆଇଟି ଏକ୍ସପର୍ଟଙ୍କର ମୁଖ୍ୟ ଭୂମିକା କ'ଣ ରହିବ ବୟାନ ରେକର୍ଡରେ ଆପଣଙ୍କର ଯାହା କିଛି ଇଣ୍ଟରଗ୍ରେସନ ଯାହା ବି କରାଯିବ ଏପଟେ କଣ୍ଟ୍ରୋଲ ରୁମ୍ରେ ଯିଏ ମାଷ୍ଟର ବସିଛନ୍ତି ସେପଟେ ଯିଏ ଇଣ୍ଟରଗ୍ରେସନ କରୁଛନ୍ତି କିଛି ବି ଇନ୍ଷ୍ଟ୍ରକ୍ସନ୍ ଦେଇପାରିବେ ଯେଉଁଟାକି ସେ ରେକର୍ଡ ହେଇକି ରହିଲା ପରେ ବି କିଛି ଚେଞ୍ଜ କରିପାରିବାନି କି ମୋଡିଫିକେସନ୍ କରିପାରିବାନି ଆମେ ତିନୋଟି ଚାମ୍ବର ଦେଖେଇବୁ ବର୍ତ୍ତମାନ ଯେହେତୁ ରହିଛି ତିନୋଟି ଚାମ୍ବର କେଉଁ ଆଧାରରେ ରେକର୍ଡିଂ କରାଯାଉଛି କିଭଳି ବସିଛନ୍ତି ଆକ୍ୟୁଜ୍ ବା ପୀଡ଼ିତା ଏବଂ ତାଙ୍କ ସାଙ୍ଗରେ ଆଉ କେଉଁମାନେ ଅଛନ୍ତି ଆମେ ପ୍ରଥମେ ଦେଖେଇବୁ ଚିତ୍ର ଯେ ଇଏ ହେଉଛି ସେଇ ନମ୍ବର ରୁମ୍ ଯେଉଁଠି ପଚାରୁଛନ୍ତି ଇଣ୍ଟରଗେଟର ପଚାରୁଛନ୍ତି କାରଣ ମ୍ୟାଡ଼ାମ କ'ଣ ପ୍ରତିକ୍ରିୟା ରହିବ କାରଣ ଆପଣ ଇଣ୍ଟରଗେଟ୍ କରୁଛନ୍ତି କେଉଁ ଆଧାରରେ ଆପଣ ଭିତ୍ତି କରିକି ଇଣ୍ଟରଗେଟ୍ କରୁଛନ୍ତି ଆଉ କ'ଣ ପଚାରୁଛନ୍ତି ସବୁ ସାକ୍ଷୀ ହିସାବରେ ମୁଁ ତାଙ୍କୁ ଗୋଟେ ଆମର ଅଫେନ୍ସ ହେଇଛି ତେଣୁ ଜଣେ ଲେଡ଼ି ସାକ୍ଷୀଙ୍କୁ ଆଣିକି ମୁଁ ଇଣ୍ଟରଗେଟ୍ କରୁଛି ମୋତେ କିଛି ଡାଟା ନେବାର ଅଛି ଭୁବନେଶ୍ୱରରେ ସେ ବାଲେଶ୍ୱରରୁ ଆସିକି ଏଠି ରହୁଛନ୍ତି ହଷ୍ଟେଲରେ ରହୁଛନ୍ତି ଏବଂ ସେ
ତାଙ୍କର ଏଇଠି ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ବିଷୟରେ ସେ କେତେ ଜାଣିଛନ୍ତି, ଭୁବନେଶ୍ୱରରେ ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ତାଙ୍କର କେତେ ଏକ୍ସପିରିଏନ୍ସ ଅଛି, ଭୁବନେଶ୍ୱର ବିଷୟରେ ସେ କ'ଣ ଜାଣିଛନ୍ତି, ଆଉ ତାଙ୍କ ସାଙ୍ଗମାନେ ତାଙ୍କୁ ମିସ୍ଗାଇଡ଼୍ କରୁଛନ୍ତି କି ଠିକ୍ ବାଟରେ ସେ ଯାଉଛନ୍ତି, ସେ ବିଷୟରେ ମୁଁ ପଚରା ପଚରି କରୁଛି, ସୋ ଦାଟ୍ ଆମକୁ କିଛି କ୍ଲୁ ମିଳିଯିବ। ଦୁଇଟି ଚିତ୍ର ମୁଁ ଦେଖେଇବି, କାରଣ ଏ ଯେଉଁ ଚାମ୍ବର ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ନେଇକି ଯେଉଁ ପ୍ରଶ୍ନ ସବୁବେଳେ ଉଠେ, ଆଜି ସେ ପ୍ରଶ୍ନର ଉତ୍ତର ପାଇଁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଉଦ୍ଘାଟିତ ହୋଇଯାଇଛି ଇଣ୍ଟରଗ୍ରେସନ ଏକ୍ଜାମିନେସନ ସେଲ। ଏହାଦ୍ୱାରା ଅଡିଓ ଏବଂ ଭିଡ଼ିଓ ଦ୍ୱାରା ବୟାନ ମଧ୍ୟ ରେକର୍ଡ କରାଯିବ। ଅତି ଖୁସି ଖବର, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଆଇଥିଲେ ଜାମ୍ମୁ କ୍ୟାପିଟାଲ ଥାନା ତରଫରୁ, ଥାନାରୁ ସିଧାସଳଖ ତାର ଚିତ୍ର ଦେଖାଉଥିଲେ।